ସ୍ୱାମୀଜୀଙ୍କୁ ଝୁରୁଛି ଜଲେଶପଟା। ଜନ୍ମାଷ୍ଟମୀ ପାଇଁ କନ୍ଧମାଳ ଜଲେଶପଟା ଆଶ୍ରମରେ ବ୍ୟାପକ ପ୍ରସ୍ତୁତି। କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧର ଜଲେଶପଟା ଓ ଚକାପାଦ ଆଶ୍ରମରେ ପାଳିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାଦଶ ଶ୍ରାଦ୍ଧ ବାର୍ଷିକୀ। କିନ୍ତୁ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ପାଳନ କରିବେ ଆଶ୍ରମର ଅନ୍ତେବାସୀ। କିନ୍ତୁ ସମସ୍ତଙ୍କ ମନରେ ସ୍ୱାମୀଜୀଙ୍କୁ ନେଇ କୋହ। ସ୍ୱାମୀଜୀଙ୍କ କକ୍ଷ ଓ ପ୍ରତିମୂର୍ତ୍ତିକୁ ଫୁଲରେ ସଜାଯାଇଛି। ପ୍ରତିବର୍ଷ ପରି ଏଥର କଳସ ଯାତ୍ରା, ହୋମଯଜ୍ଞ ଓ ସ୍ମୃତି ସଭା ସହ ସାଧୁସନ୍ତଙ୍କ ସମାଗମ ହେବ ନାହିଁ। ତଥାପି ସୁରକ୍ଷା ଦୃଷ୍ଟିରୁ ତୁମୁଡ଼ିବନ୍ଧରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଆମର ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ 2008 August 23 ଦିନ ତାଙ୍କର ମୋର ଶରୀର ଧରାପୃଷ୍ଠରୁ ସବୁଦିନ ପାଇଁ ବିଦାୟ ନେଇଥିଲା। ସେବେଠାରୁ ଅଦ୍ୟାବଧି ତାଙ୍କର ଶ୍ରାଦ୍ଧବାର୍ଷିକୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଏ। ବହୁତ ଦୁଃଖ ଲାଗୁଛି, କାରଣ ସ୍ୱାମୀଜୀ ଆମ ଗହଳରେ ନାହାନ୍ତି, କିନ୍ତୁ ତାଙ୍କର ନୀତି ଆଉ ଆଦର୍ଶକୁ ନେଇକି ଆମେ ପୂର୍ବରୁ ବହୁତ ଧୁମ୍ଧାମ୍ରେ ଜନ୍ମାଷ୍ଟମୀ ପାଳନ କରିଆସୁଥିଲୁ। କିନ୍ତୁ ଏଇ ଯେଉଁ ବିଶ୍ୱରେ ଆମର କରୋନା ମହାମାରୀ ବ୍ୟାପିଛି, ସେଥିପାଇଁ ଆମେ ଏ ବର୍ଷ ବହୁତ ନିରାଡମ୍ବରରେ ଜନ୍ମାଷ୍ଟମୀ ପାଳନ କରିବୁ। 2008 August 23 ଆତତାଇଙ୍କ ଗୁଳିର ଶିକାର ହୋଇଥିଲେ ସ୍ୱାମୀଜୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ବାବା ଅମୃତାନନ୍ଦ, ମାତା ଭକ୍ତିମୟୀ, କିଶୋର ବାବା ଓ ପୁରଞ୍ଜନ ଗାଣ୍ଠିଙ୍କୁ ହତ୍ୟା କରାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଏହି ଦିନଟିକୁ ସ୍ୱାମୀଜୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରିବା ସହ ବଳିଦାନ ଦିବସ ଭାବେ ପାଳନ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଦ ଅଗଷ୍ଟ 18।